ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ, ତା ସାଙ୍ଗରେ ଆମର 79ତମ ଆଉ ସ୍ୱାଧୀନତା ଦିବସ ଗୋଟେ ସଂଯୋଗ। ତେଣୁ ଏଭଳିଆ ଦିନରେ ଏଠି ମାଙ୍କର ଯୋଉ ଧରା ଅବତରଣ ପାଇଁ ଆମର ମୃତ୍ତିକା ପୂଜା ଏଠି ହୁଏ, ମାଟି ଅନୁକୂଳ ଯୋଉଟା ଆମେ କହୁଛେ। ତେଣୁ ଏଠି ଭୁବନେଶ୍ୱରର ଆଉ ବିଭିନ୍ନ ପୂଜା କମିଟିର ଆଉ ବିଶେଷ କରି ଆମର ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତିର ଯେତେ ଆମର ସଦସ୍ୟ ସମିତି ଅଛନ୍ତି, ସମସ୍ତେ ପ୍ରାୟ ଆଜି ଆସିଛନ୍ତି। ଆମର ନୂଆପଲ୍ଲୀ ଯୋଉ ମେଳଣ ପଡ଼ିଆ ଏବଂ ନୂଆପଲ୍ଲୀ ପୂଜା କମିଟିର ସବୁ ବରିଷ୍ଠ କର୍ମକର୍ତ୍ତା ମାନେ ଏଠି ଅଛନ୍ତି ଆମର। ତେଣୁ ସମସ୍ତେ ଆଜି ଏ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା, ପୂଜାର ଯୋଉ ପାର୍ବଣର ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା ଏବଂ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା, ଆନନ୍ଦର କଥା। ଆପଣ ଦେଖୁଥିବେ ବାଜା ବାଣ କରିକି ମାଙ୍କର ଯୋଉ ପ୍ରାରମ୍ଭିକ ଯୋଉ ମାଟି ଅନୁକୂଳର ଯୋଉ କାର୍ଯ୍ୟକ୍ରମ, ସମସ୍ତେ ଆଜି ଉତ୍ସାହିତ ହେଇକି ଆଜି ଆସିଛନ୍ତି। ଏବଂ ଏ ବର୍ଷର ପାର୍ବଣ ଆଉ ମାଙ୍କର ଯୋଉ ପୂଜାର ଯୋଉ ବିଧି ନୀତି ନିଶ୍ଚିତ ଭାବରେ ଗତ ବର୍ଷ ଅପେକ୍ଷା ଆହୁରି ସୁନ୍ଦର ହବ, ସରସ ହବ, ଉତ୍ସାହ ହବ ଏବଂ ଭୁବନେଶ୍ୱରର ଜନସାଧାରଣ ନିଶ୍ଚିତ ଭାବେ ଏହାକୁ ଉପଭୋଗ କରିବେ। ଏବଂ ଏ ଅବକାଶରେ ମୁଁ ସମସ୍ତଙ୍କର ଆଉ ମଙ୍ଗଳ କାମନା କରୁଛି, ଆପଣମାନଙ୍କର ବି ମଙ୍ଗଳ କାମନା କରୁଛି। ଜନ୍ମାଷ୍ଟମୀ ଓ 79ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ମାଟି ଅନୁକୂଳ ଆଜିଠାରୁ ଯଥାରୀତି ନୀତି ଅନୁସାରେ ପବିତ୍ର କୁଆଖାଇ ନଦୀ ପଠାରୁ ମୂର୍ତ୍ତିଟା ସଂଗ୍ରହ କରି ମଣ୍ଡପକୁ ଯିବ। ସେଠୁ ଯଥାବିଧି ପୂଜା ସରିଲା ପରେ ମୂର୍ତ୍ତି ମାଟି ମୂର୍ତ୍ତି କାମ ଆରମ୍ଭ ହେବ। ଆଜି ଦିନଟି ଆମ ପାଇଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିଠାରୁ ଆମର କମିଟିର ସମସ୍ତ ସଦସ୍ୟମାନେ ହାତରେ ସୂତା ବାନ୍ଧି ଶପଥ କରିବେ, ଆଜିଠାରୁ ମଦ୍ୟପାନ ଆମିଷ ଭୋଜନ ତ୍ୟାଗ କରିବେ। ଦେଢ଼ ମାସ ପୁରା ମାଆଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଦୁର୍ଗା ପୂଜାକୁ ସାଫଲ୍ୟମଣ୍ଡିତ କରିବେ। ଆଜି ମାଆଙ୍କର ପ୍ରଥମ ଆବିର୍ଭାବ ଧରାପୃଷ୍ଠରେ। ମୁଁ କହିବି ସାର୍ବଜନୀନ ଦୁର୍ଗା ପୂଜା ସମିତି ରୁଚିକା ମାର୍କେଟ ବରମୁଣ୍ଡାର ଆମର ଆଜି ମୂର୍ତ୍ତିକାର ଅନୁକୂଳ। ମାଆଙ୍କର ଗୋଟେ ବର୍ଷର ପ୍ରତୀକ୍ଷା ପରେ ଆଜି ଏଇ ଶୁଭ ଦିନ ଆମ ପାଖରେ ଆଜି ପହଞ୍ଚିଛି। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପର୍ବ, ଆଜି ଭଗବାନ ଧରାପୃଷ୍ଠକୁ ଆସିବେ। ସେଥିପାଇଁ ଆଜି ମାଆଙ୍କର ମଧ୍ୟ ମୂର୍ତ୍ତିକା ଆଜି ଅନୁକୂଳ କରାଯାଉଛି। ମାଆଙ୍କର ପ୍ରତିମୂର୍ତ୍ତି ମୂର୍ତ୍ତି ଆଜିଠୁ ଆମେ ଆରମ୍ଭ କରିବୁ। ମାଆଙ୍କର ପ୍ରତିମୂର୍ତ୍ତି ତିଆରି ଆରମ୍ଭ ହେବ। ସେଥିପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇ ଦେଖିବେ ଆପଣ, ଆମର ସମସ୍ତ କମିଟିର ବନ୍ଧୁମାନେ, ସମସ୍ତ ସଦସ୍ୟ ସଦସ୍ୟା ସମସ୍ତେ ଉପସ୍ଥିତ। ଆଜି ଗୋଟେ ଖୁସିର ମାହୋଲ, ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ ଆମେ ଏତିକି ଗର୍ବିତ, ମାଆଙ୍କର କାର୍ଯ୍ୟରେ ଆମେ ନିୟୋଜିତ ହେଇଛୁ। ଆମର ସଭାପତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସମସ୍ତ ସଦସ୍ୟ ବୃନ୍ଦ ଉପସ୍ଥିତ ଅଛନ୍ତି। ବହୁତ ଶୁଭର ଦିନ ଆଜି, ବହୁତ ଖୁସିର ଦିନ ଆଜି। ଆଜି ସମସ୍ତେ ସ୍ୱ ଇଚ୍ଛାରେ ସମସ୍ତଙ୍କର ହୃଦୟରୁ ଆସି ଏଠି ପହଞ୍ଚିଛନ୍ତି ମାଆଙ୍କର କାର୍ଯ୍ୟରେ। ଆଜିଠୁ ଆମର ଲୀଳା ଚାଲିଲା, ଗୋଟିଏ ମାସ ଦୁର୍ଗା ପୂଜା ରହିଲା। ସେପ୍ଟେମ୍ବର 27 ତାରିଖରେ ମାଆଙ୍କର ଷଷ୍ଠୀ ପୂଜା, ସେଦିନ ପର୍ଯ୍ୟନ୍ତ ସମସ୍ତେ ନିରବିଚ୍ଛନ୍ନ ଭାବରେ କାର୍ଯ୍ୟ କରିବୁ ବୋଲି ସଂକଳ୍ପ ନେଇଛୁ। ଆଜି ମାଆଙ୍କର ଯାହା ହଉ ମୂର୍ତ୍ତିକା ଅନୁକୂଳ କରୁଛୁ, ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମା ଆମ ଭାରତ ବର୍ଷକୁ, ଓଡ଼ିଶାକୁ, ବିଶେଷ କରି ଭୁବନେଶ୍ୱରକୁ ସମୃଦ୍ଧ ରଖନ୍ତୁ, ରୋଗରୁ ମୁକ୍ତ ରଖନ୍ତୁ, ଏମିତି ଆଉ ମହାମାରୀ କେବେ ନ ଆସୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଏତିକି କହି ରହୁଛି। ଜୟ ମା ଦୁର୍ଗେ, ନମସ୍କାର, ବନ୍ଦେ ଉତ୍କଳ ଜନ। ଦୁର୍ଗା ପୂଜା ବରମୁଣ୍ଡା କଲୋନୀ ରୁଚିକା ମାର୍କେଟରେ 37 ବର୍ଷ ହେଲା ଆମେ ଅହରହ ପାଳନ ହେଇକି ଆସୁଛୁ। ଆମର ଅଲଗା ଟାଇପ୍ର, ଆମର ଏଠି ଚାନ୍ଦା ମଗାଯାଏନି। ଆମର ଭଲେଣ୍ଟିୟର, ଆମର ସବୁ କଲୋନୀର ଲୋକ, ମାର୍କେଟର ଲୋକ, ସେମାନେ ସ୍ୱତଃପ୍ରବୃତ୍ତ ଦିଅନ୍ତି, ଆମେ କାହାକୁ ମାଗୁନି। ତାପରେ ଆମର ପ୍ଲାଷ୍ଟିକ ଆମେ ୟୁଜ୍ କରାଉନାହିଁ। ଆମର ସବୁ ଯୁବ ଭାଇମାନେ ବହୁତ ସହଯୋଗ କରି ଏଇଟା କରେ। ସବୁ ନିଷ୍ଠାର ସହ ଏଠି ପୂଜା ହୁଏ। ଆମର ପୂଜାଟା ହେଉଛି ମେନ୍, ଅନ୍ୟ ଜିନିଷ ଅଲଗା। ଜୟ ମା। ଆଜି ହେଉଛି ଦୁର୍ଗା ପୂଜାର ଅୟମାରମ୍ଭ। ଜନ୍ମାଷ୍ଟମୀ ପାଳନ ହେଉଛି। ସେ ଏକ ସମୟରେ ମା ଦୁର୍ଗା ବିଜୁଳି କନ୍ୟା ରୂପରେ ଜନ୍ମ ହୋଇଥିଲେ ଗୋପପୁରରେ। ତେଣୁ ସେଇ ସକାଶେ ସେଇ ଉତ୍ସବକୁ ଆମେ ମନେ ପକାଇବା ପାଇଁକି ଆଜି ବିଜୁଳି କନ୍ୟାଙ୍କ ଆବିର୍ଭାବ ହେଲା। ଏହି ବିଜୁଳି କନ୍ୟା ତାପରେ ମହିଷାସୁର ସଂହାର କରିସାରିକିରି ମା ଦୁର୍ଗା ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଆଜି ଆମର ଏଠି ଦୁର୍ଗା ପୂଜା ପାଇଁ ବିଜୁଳି କନ୍ୟା ଯେମିତି ସେମିତି ଆସିଥିଲେ, ସେମିତି ଆଜି ଆମର ଦୁର୍ଗା ପୂଜା ପାଇଁକି ମାଟି ଉଠା ହେଉଛି। ଆଜି ପବିତ୍ର ଜନ୍ମାଷ୍ଟମୀ ତିଥି। ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣ ଆଜି ଧରାଧାମକୁ ଆସିଥିଲେ ମହାପାପୀ କଂସକୁ ବିଦାୟ ନିଧନ କରିବା ଲାଗି ଏବଂ ଆଜି ବି ଆମର ମା ଦୁର୍ଗାଙ୍କର ଆଜି ଧରାଗମନ ହେଇଥିଲା। ତେଣୁ ଏଇ ଯେହେତୁ ପବିତ୍ର ତିଥି, ଆଜି ତାଙ୍କରି ତିଥିରେ ଆମର ମାଟି ଅନୁକୂଳ କରାଯାଇ ମୃଣ୍ମୟ ମୃତ୍ତିକା ମାଙ୍କର ନିର୍ମାଣ କରାଯାଇ ଆଜିଠାରୁ ପୂଜାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୁଏ ଏବଂ ଶାରଦୀୟ ପୂଜା ଭଲ ଭାବରେ ପାଳନ କରାଯାଏ। ନମସ୍କାର, ମୋ ନାଁ ଜିତେନ୍ଦ୍ର ଷଡ଼ଙ୍ଗୀ। ମୁଁ ଆମ ଶୈଳଶ୍ରୀ ପର୍ଯ୍ୟାୟ 2ର ଦୁର୍ଗା ପୂଜା କମିଟିର ଜଣେ ମେମ୍ବର। ଆମର ଏଇଠି ଏଥର 34ତମ ଦୁର୍ଗା ପୂଜା ପାଳନ କରିବାକୁ ଯାଉଛୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଜନ୍ମାଷ୍ଟମୀରେ ମାଙ୍କର ମାଟି ଅନୁକୂଳ ପାଇଁ ଆମେ ଆସିଛୁ। ଏଠି ଆମର ମାଟି ଅନୁକୂଳ ପୂଜା ଆରମ୍ଭ ହୋଇଛି। ଆମେ ଆଶା ରଖିଛୁ ମାଙ୍କ ଆଶୀର୍ବାଦରୁ ସବୁ ବର୍ଷ ପରି ଆମର ପୂଜାଟି ବହୁତ ସୁଚାରୁ ରୂପେ ହେଉଥିଲା, ଏ ବର୍ଷ ତ ବହୁତ ଭଲରେ ହେବ। ସବୁ ବର୍ଷ ଭଳି ଏଥର ମଧ୍ୟ ଆମେ 3 ରାତିର ଗୋଟେ ପ୍ରୋଗ୍ରାମ ରଖିଛୁ। ତା ସହିତ ଆମ କଲୋନୀରେ ରହୁଥିବା ସବୁ କଲୋନୀବାସୀଙ୍କ ପାଇଁ ଏକ ହରିହାଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଶା ରଖିଛୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଲୋକମାନେ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ଏବଂ ମାଙ୍କ ପୂଜାଟି ବହୁତ ସୁଚାରୁ ରୂପେ ସମାପ୍ତ ହେବ। ଦୁର୍ଗା ପୂଜା ସମିତିର ସଭାପତି ସୁକାନ୍ତ ପଣ୍ଡା। ଆମର ଏଇ ପୂଜା 25 ବର୍ଷ, ଆଜିକି 25 ବର୍ଷ ଚାଲିଛି କାର୍ଯ୍ୟକ୍ରମ। ଆଜି ଆମର ମାଟି ଅନୁକୂଳ। ଆଜି ଯେଉଁ ମାଟି ଅନୁକୂଳ ହେବ, ଏଇ ଅନୁକୂଳଠୁ ଆମର ଦୁର୍ଗା ପୂଜା ସରିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏ ମାଟି ଆମେ ନେଇକି ଯାଉ। ମାଟି ନେଇ ସାରିଲା ପରେ ମୂର୍ତ୍ତି କାରିଗର ଯିଏ ଆସେ, ସେ ତାଙ୍କ ମାଟି ମିଶା ହେଇକି ମୂର୍ତ୍ତି ତିଆରି ହୁଏ। ବିଗତ 25 ବର୍ଷର କାର୍ଯ୍ୟକ୍ରମ ଏ କଳାହାଣ୍ଡି ଗ୍ରାମବାସୀଙ୍କର ସହଯୋଗରେ ଏ 25 ବର୍ଷ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଶା କରୁଛି ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ପୂଜା ବହୁତ ସୁରୁଖୁରୁରେ ଚାଲିବ। ପୂଜାର ଜାକଜମକ ଯେଉଁ ଅଛି, ଡେକୋରମ ଯେଉଁ ଅଛି, ବହୁତ ପ୍ରକାର ବି ଡେକୋରମ ବି ଏ ବର୍ଷ ହେବ। ଆମର 5 ରାତି, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ଆମର ଭଜନ ସନ୍ଧ୍ୟା ସେଥିରେ ଅଛି, ରେକର୍ଡ ଡ୍ୟାନ୍ସ ଅଛି, ମେଲୋଡ଼ି କାର୍ଯ୍ୟକ୍ରମ ବି ଅଛି। ଆଉ ମୀନା ବଜାରର ବ୍ୟବସ୍ଥା ବି ଆମର ବିଗତ ବର୍ଷରୁ ଆରମ୍ଭ ହେଇଛି। ଏ ବର୍ଷ ବି ମୀନା ବଜାର ପଡ଼ିବ। ବହୁତ ଲୋକ ସମାଗମ ହୁଅନ୍ତି। ଯେହେତୁ କଳାରଙ୍ଗ ପାଞ୍ଚ ପଞ୍ଚାୟତର ମୁଖଶାଳା, ସେ ଦୃଷ୍ଟିରୁ ଆମ ପାଞ୍ଚ ପଞ୍ଚାୟତ କଳାରଙ୍ଗ ଉପରେ ନିର୍ଭର କରେ। ଆମର ଯେହେତୁ ମୁଖଶାଳାରେ ଆମର ପୂଜାଟା ହେଉଛି, ବହୁତ ଲୋକ ସମାଗମ ହୁଏ ପାଞ୍ଚ ପଞ୍ଚାୟତ। ତଥାପି ଏଇ ଯେଉଁ କାନନ ବିହାର, ଏ ଯେଉଁ ମେଟ୍ରୋ, ଯେଉଁ ସିଟି, ଯେଉଁ ସହର ବଢ଼ିଛି, ସବୁ ଲୋକ ବି ସେଠି ଯାଆନ୍ତି ଆଉ ପୂଜାକୁ ଉପଭୋଗ କରନ୍ତି। ସବୁ ପ୍ରକାର ଯେଉଁ ମୀନା ବଜାର, ଛୋଟ ଛୋଟ ଛୁଆଙ୍କର ବି ବ୍ୟବସ୍ଥା ଅଛି। ସେମାନେ ବି କାର୍ଯ୍ୟକ୍ରମ ଆମେ ରଖିଛୁ, ଡ୍ୟାନ୍ସ ପ୍ରୋଗ୍ରାମ ବି ତାଙ୍କୁ ସାମିଲ କରାହେଉଛି। ଆଉ କଳାହାଣ୍ଡିର ସମସ୍ତଙ୍କର ଭାଇ ଭଉଣୀଙ୍କର ସହଯୋଗରେ ବିଗତ 25 ବର୍ଷ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି। ଆଜି ପବିତ୍ର ଜନ୍ମାଷ୍ଟମୀ। ଆଜି ନନ୍ଦଘରେ ବିଜୁଳି କନ୍ୟା ମା ମହାମାୟୀ ଆଦିଶକ୍ତି ଜନ୍ମ ନେଇଥିଲେ ଏବଂ ଦେବକୀ କୋଳରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ତେଣୁ ଏହି ମହାମାୟୀ ଆଦିଶକ୍ତି ବିଜୁଳି କନ୍ୟାଙ୍କର ଆଜି ଜନ୍ମଦିନ ହୋଇଥିବାରୁ ଶାରଦୀୟ ଦୁର୍ଗା ପୂଜା ପାଇଁ ମୂର୍ତ୍ତିକା ଆନୟନ ଉତ୍ସବ ଆମେ ପାଳନ କରୁଛୁ। ଆମେ ଆସିଛୁ, ହେ ବସୁମାତା, ଆମେ ଶରଣ ପଶୁଛୁ ଆପଣଙ୍କ ଠାରୁ। ଏଇ ମାଟି ନେଇ ମୃଣ୍ମୟ ମୂର୍ତ୍ତି ତିଆରି କରିବୁ ଏବଂ ତାକୁ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରିବୁ ଜଗତର ମଙ୍ଗଳ ପାଇଁକି। ମା ମହାମାୟୀ ଆଦିଶକ୍ତିକି ପ୍ରାର୍ଥନା କରିବୁ ଏବଂ ପୁନରାୟ ବିସର୍ଜନ ପରେ ଆପଣଙ୍କର ଯେଉଁ ମୂର୍ତ୍ତିକା ନେଇଛୁ, ତାକୁ ଆଣି ମଧ୍ୟ ଫେରେଇ ଦେବୁ। ଇଏ ହେଉଛି ପ୍ରକୃତି ପୂଜା। ବେଲ ଗଛକୁ ପୂଜା କଲୁ, ଗଛକୁ, ପାଣିକି ପୂଜା କଲୁ ଜଳ ନେଇକି, ଆଉ ତାପରେ ମାଟିକି ପୂଜା କଲୁ, ପବନକୁ ଧୂପ ଦେଇ ପୂଜା କଲୁ, ନିଆଁକୁ ଦୀପ ମାଧ୍ୟମରେ ପୂଜା କଲୁ। ଇଏ ପାଣି, ପବନ, ଗଛ, ନିଆଁ, ମାଟି, ଏଇ ସବୁ ହେଉଛି ପୂଜା। ଇଏ ହେଉଛି ପ୍ରକୃତି ପୂଜା। ଇଏ ମହାମାୟୀଙ୍କର ଆଦି ପ୍ରକୃତି ପୂଜା। ଏଟାକୁ 2500 ବର୍ଷ ତଳେ ରାମଚନ୍ଦ୍ର କରିଥିଲେ। ଶାରଦୀୟ ଦୁର୍ଗା ପୂଜା ଏଇଟା। ଆଉ ସୁରଥ ରାଜା ସମାଧି ବସ୍ୟ ଆଉ ମାର୍କେଣ୍ଡ ଋଷି, କଣ ଋଷି, ତାଙ୍କ ମାଧ୍ୟମରେ ଏଟା ସୁରଥ ରାଜା ପୂଜା କରିଥିଲେ। ତାଙ୍କର ରାଜ୍ୟକୁ ଅନ୍ୟ ଶତ୍ରୁମାନେ ମାଡ଼ି ବସିଲେ, ତେଣୁ ସୁରଥ ରାଜା ସେଥିପାଇଁ ପୂଜା କରିଥିଲେ। ଏଇଟା ବାସନ୍ତୀ ଦୁର୍ଗା ପୂଜା। ସମାଧି ବର୍ଷର ସମସ୍ତ ଧନ ସମ୍ପତ୍ତି ଅନ୍ୟମାନେ ସବୁ ହରଣ କରିବାରୁ ସମାଧି ବସ୍ୟ ପୂଜା କରିଥିଲେ। ଇଏ ହେଉଛି ବାସନ୍ତିକ ଦୁର୍ଗା ପୂଜା। ରାମଚନ୍ଦ୍ର ବିଜୟ ପାଇଁ ଏଇ ଶାରଦୀୟ ଦୁର୍ଗା ପୂଜା ଉତ୍ସବ ବସନ୍ତ କାଳରେ ଏଇ ପୂଜାଟି ଆରମ୍ଭ କରିଥିଲେ ଆଦିଶକ୍ତି। ଏଇଟା 2500 ବର୍ଷ ଧରି ଚାଲୁଛି। ଆମର ଭୁବନେଶ୍ୱରରେ ପାଖାପାଖି 120 ବର୍ଷ ହବ ଆରମ୍ଭ ହେଇଛି ଏବଂ ବଢ଼େଇବାଙ୍କ ଛକରେ ଫୁଲବତୀ ଦେବୀ ବୋଲି ଜଣେ ବଙ୍ଗୀୟ ମହିଳା ପ୍ରଥମେ ମୃଣ୍ମୟ ମୂର୍ତ୍ତି ଆରମ୍ଭ କରିଥିଲା ଆମ ଭୁବନେଶ୍ୱରରେ। କଟକରେ ପ୍ରାୟ 450 ବର୍ଷ ହବ, କଲିକତାରେ ପ୍ରାୟ 1800 ବର୍ଷ ହବ ଅନୁମାନ। ତେଣୁ ଇଏ ଯେଉଁ ଶାରଦୀୟ ଦୁର୍ଗା ପୂଜା ଉତ୍ସବ, ଇଏ ଏକ ମାହାଲ, ଏକ ଖୁସିର ବିଷୟ। ଏଠି ମାଙ୍କର ପିତ୍ତଳ ମୂର୍ତ୍ତି ଅଛି, ମାଟି ମୂର୍ତ୍ତି ଅଛି, ପଥର ମୂର୍ତ୍ତି ଅଛି ଆଉ କାଠ ମୂର୍ତ୍ତି। କାଠ ମୂର୍ତ୍ତି 12 ବର୍ଷ ପୂଜା ହବ। ମଣ୍ଡଳ ଯୋଉ ଚକା କାଠ, ସେ ଗୋଟିଏ ଦିନ ପୂଜା ହବ। ଆଉ ଏ ଯୋଉ ଆମର ମାଟି ମୂର୍ତ୍ତି, ଇଏ ପାଖାପାଖି 16 ଦିନ ପୂଜା হবে। ଆଉ ପିତ୍ତଳ ମୂର୍ତ୍ତି 1000 ବର୍ଷ, ସୁନା ମୂର୍ତ୍ତି ଯୁଗ ଯୁଗ, ପଥର ମୂର୍ତ୍ତି ଯୁଗ ଯୁଗ। ଏସବୁ ବିଧିବିଧାନ ସବୁ ଅଛି। ସେଇଥିରେ ଆମେ ଇଏ ଜଞ୍ଜାଳ ଭିତରେ ରହି, ଇଏ ଶରୀର ଅଭାବ ଅନାଟନ ଭିତରେ, ଛନ୍ଦ କପଟ ହିଂସା ଭିତରେ ରହି ଆମେ ମାଆଙ୍କୁ ସଠିକ ଭାବରେ ପୂଜା ଅର୍ଚ୍ଚନା କରିପାରୁନୁ। ଆମେ କହୁଛୁ, ମା, ଏଇ ବସନ୍ତ କାଳରେ ଆମେ ଟିକେ ପ୍ରାର୍ଥନା କରୁଛୁ, ଜଗତ ଜନନୀ, ତୁ ଜଗତର ମଙ୍ଗଳ କର, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖ, ଏମିତି ହସ ଖୁସିରେ ରହନ୍ତୁ, ନିରୋଗ ରହନ୍ତୁ। ପୁନରାୟ ପୁଣି ଆସନ୍ତା ବର୍ଷକୁ ଆମେ ତୁମର ଆରାଧନା କରିବୁ। ଜୟ। ଅନେଇଲୁ ପଥରଟାକୁ ଆଣି। ଶୈଳେନ୍ଦ୍ର ରାୟ, ସମ୍ପାଦକ, ମହାବୀର ପୂଜା କମିଟି, ନୂଆସାହି। ଆଜି ଆମର ଯେମିତି ଦେବୀ ମାଙ୍କର ମାଟି ଅନୁକୂଳ ହୁଏ, ସେମିତି ଆମର ମହାବୀରଙ୍କର ଆଜି ମଧ୍ୟ ମାଟି ଅନୁକୂଳ ହେଉଛି। ଆଉ ଆଜି ଜନ୍ମାଷ୍ଟମୀରେ ଉତ୍ସବରେ ଆମର ପ୍ରତିବର୍ଷ ଅନୁକୂଳ କରାଯାଏ। ଏ ବର୍ଷ ଆମର ଚଳିତ ବର୍ଷ 16 ବର୍ଷରେ ଆମର ପଦାର୍ପଣ କରିଛୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ମାଟି ଅନୁକୂଳ କରିଛୁ। ଆମର ପାଖାପାଖି 150ରୁ 200 ମେମ୍ବର ଆମ ପୂଜା କମିଟିରେ ଅଛନ୍ତି। ପ୍ରାୟ ବର୍ତ୍ତମାନ ବି 50-60 ଜଣ ଆସିଛନ୍ତି, ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ। ମୁଁ ମିଲନ କୁମାର ପାଇକରାୟ, କାର୍ଯ୍ୟକାରୀ ସଭାପତି, ମହାବୀର ପୂଜା କମିଟି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମର ପବିତ୍ର ଜନ୍ମାଷ୍ଟମୀରେ ଆମର ଆସନ୍ତା ଦଶହରାରେ ହେଉଥିବା ମହାବୀରଙ୍କ ପୂଜା ପାଇଁ ମାଟି ଅନୁକୂଳ ହେଉଛି। ଆଉ ମାଟି ଅନୁକୂଳ ସରିଲା ପରେ ଆମର ଯେତେ ବାଟରେ ପଡ଼ୁଥିବା ଆମର ମଣ୍ଡପ ପର୍ଯ୍ୟନ୍ତ ଯେତେ ଦେବାଦେବୀ ମନ୍ଦିର, ସେଠି ସବୁ ପୂଜା ଅର୍ଚ୍ଚନା କରାଯାଇ ଆମର ଆଖଣ୍ଡଳମଣି ମନ୍ଦିରରେ ମାଟି ରହି ପୂଜା କରାଯିବ। ଯେବେ ଆମର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଏଇ ନିଆଯାଇଥିବା ମାଟିକୁ ମିଶ୍ରଣ କରି ମୂର୍ତ୍ତି ନିର୍ମାଣ କରାଯିବ। ମେମ୍ବର ଆମର 100ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ଆମର 4 ଦିନ କାର୍ଯ୍ୟକ୍ରମ ରହୁଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। 4 ଦିନ ଭିତରୁ ଗୋଟେ ଦିନ ଭଜନ ସମାରୋହ, ଗୋଟେ ଦିନ ଆମର ସମ୍ବଲପୁରୀ ବାଦ୍ୟଯନ୍ତ୍ର କାର୍ଯ୍ୟକ୍ରମ ଏବଂ ଆଉ 2 ଦିନ, ଗୋଟେ ଦିନ ହେବ ଦାଣ୍ଡିଆ କାର୍ଯ୍ୟକ୍ରମ। ଏବଂ ଏଥର ବିଶେଷ ଆକର୍ଷଣ, ବରିଷ୍ଠ ନାଗରିକମାନଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏକ ରାମଲୀଳାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଦଶମୀ ଦିନ ପ୍ରସାଦ ସେବନ କାର୍ଯ୍ୟକ୍ରମ ରଖାଯାଇଛି। ତା ସହ ଆମର ରାଜଧାନୀ ଭସାଣୀ ସୁରକ୍ଷା ସମିତି ତରଫରୁ ଆମର ଯେତେ ଭସାଣୀ କମିଟି, ଯେତେ ସବୁ। ତା ଅଣ୍ଡରରେ ଯେତେ ସବୁ ମେଢ଼ ଅଛି, ସମସ୍ତେ ଏକତ୍ରିତ ହୋଇ ନୂଆପଲ୍ଲୀ ଦୁର୍ଗା ମଣ୍ଡପରେ ଭସାଣି ଉତ୍ସବ ପାଳନ କରାଯିବ। ଦୁର୍ଗା ପୂଜା ଉପଲକ୍ଷେ, ଆସିଥିବା ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ନୂଆସାହି ଶ୍ରୀ ଶ୍ରୀ ମହାବୀର ପୂଜା କମିଟି ତରଫରୁ ଏଇଟା 16ତମ ମହାବୀର ମହୋତ୍ସବ। ଆମେ ନୂଆସାହି ଆଖଣ୍ଡଳମଣି ସେବା ସଂସଦ ପ୍ରାଙ୍ଗଣରେ ପୂଜାଟି ଚାଲିବ। 4 ଦିନ ଧରି ଆମର କାର୍ଯ୍ୟକ୍ରମ। ଆମର ସବୁଦିନ ଠାକୁରଙ୍କର ପ୍ରଥମ ଦିନ କଳସ ଯାତ୍ରାଠୁ ଆରମ୍ଭ କରିକି ଆମର ହୋମ ଯଜ୍ଞ ଚାଲିବ। 4 ଦିନ ଧରିକି ହୋମ ଯଜ୍ଞ ଚାଲିବ। ଶେଷ ଦିନ ଆମର 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ସହିତ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖାଯାଇଛି। ତା ସହିତ ତା ପୂର୍ଣ୍ଣ ଭସାଣିରେ, ଭସାଣି ଯାତ୍ରା ଦିନ ଆମର ନୂଆପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ଟିକେ ହନୁମାନ ଆମର ଯିବେ। ପ୍ରଭୁ ଗଲା ପରେ ସେଇଠୁ ଭସାଣି ଯାତ୍ରା ଆରମ୍ଭ ହେଇକି ଆମର 6 ନମ୍ବର ଗଙ୍ଗନଗର ପୂଜା କମିଟି ଶେଷ ହବ। ତା ସହିତ ମଝିରେ ଆମେ ଗୋଟେ ବିଶେଷ ଜିନିଷ ଆୟୋଜନ କରୁଛୁ। ଯେତେ ପୂଜା କମିଟି ଆସିବେ, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, କର୍ତ୍ତା, ତାଙ୍କୁ ଆମର ନୂଆସାହି ମହାବୀର ପୂଜା କମିଟି ଏବଂ ଆଖଣ୍ଡଳମଣି ସେବା ସଂସଦ ତରଫରୁ ମିଳିତ ସହଯୋଗରେ ଆମେ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ୟୁନିଟ୍ 4 ଏଜି କଲୋନୀ ଦୁର୍ଗା ମଣ୍ଡପ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ଆମେ ଆସିଛୁ। ଆମର ଆଜି ମାଟି ପୂଜା ଅନୁକୂଳ ହବ, ତେଣୁକରି ଆସିଛୁ। ୟା ପରେ ମାଟି ପୂଜା ଅନୁକୂଳ ସରିଲା ପରେ ଆମର ହଉଛି ଆମର ଏଇଟା ହଉଛି ଆମର ୟୁନିଟ୍ 4 ହଉଛି ସେକେଣ୍ଡ, ଭୁବନେଶ୍ୱରର ସେକେଣ୍ଡ ପୂଜା। ସେକେଣ୍ଡ ଯେତେ ଅଛନ୍ତି, ଆମର ସେକେଣ୍ଡ। ତେଣୁକରି ଏବେ 69 ବର୍ଷ ପାଳନ ହଉଛି। 69 ନା 70? ଆମ କୃଷ୍ଣ ବାବୁ, କେତେ ବର୍ଷ? 70 ନା 79, 7? 79 ବର୍ଷରେ ପଦାର୍ପଣ କରିବାକୁ ଯାଉଅଛୁ। ତେଣୁକରି ଆମକୁ ଭଲ ଲାଗୁଛି। ତେଣୁକରି ଆସିଛୁ। ଆମର ମାଟି ଅନୁକୂଳ ପୂଜା ଆଜି ହୋମ ଯଜ୍ଞ କାମ ଆରମ୍ଭ ହଉଛି। ତେଣୁକରି ଆମର ଟ୍ରେଜର ମହାଶୟ ଅଛନ୍ତି ପାଖରେ। ଆଉ ପ୍ରେସିଡେଣ୍ଟ ଆସିନାହାନ୍ତି? ପ୍ରେସିଡେଣ୍ଟ ଆସିନାହାନ୍ତି, ତେଣୁକରି ଇଏ କରିବୁ ଆଉ। ପୂଜାଟା ଏଇ 79 ବର୍ଷ ହେଉଛି ଓଲ୍ଡ ଏଜ୍ କଲୋନୀର। କିନ୍ତୁ ପ୍ରତିବର୍ଷ ଟିକେ ଭଲ ରହୁଛି। ଆମର ଟିକେ ନାଁ ଟିକେ ଅଛି। ଏବେ ଟିକେ ଆମର ଲୋକମାନେ ଟିକେ ଅସୁବିଧା ସକାଶେ ନୂଆ ନୂଆ ପିଲା ସବୁ ଆସିଛନ୍ତି ପୂଜା କରିବା ପାଇଁ। ତେଣୁ ଆମେ ଏଇ ଭିତରେ ରହୁଛୁ। ତ ସେଥିପାଇଁ ଭଲରେ କେମିତି ପାଳନ କରିକି ଟିକେ ମାଟି ଅନୁକୂଳ କରିକି ନେଇକି ପୂଜା ଆରମ୍ଭ କରିବୁ। ମା ଦୁର୍ଗା। ମୁଁ ଆଜ୍ଞା ଆମର ଓଲ୍ଡ ଏଜି କଲୋନୀ, ପୁରୁଣା ଏଜି କଲୋନୀ, ୟୁନିଟ୍ 4, ଭୁବନେଶ୍ୱରରୁ କହୁଛି। ମତେ ମାଙ୍କ ଆଶୀର୍ବାଦରୁ ଅନୁଷ୍ଠାନ ତରଫରୁ ମତେ 2 ବର୍ଷ ହେଲା କର୍ତ୍ତାର ସୁଯୋଗ ମିଳିଛି ଏବଂ ଇଏ 69ତମ ଆମର ପୂଜା, 69ତମ ବାର୍ଷିକ ପୂଜା ଉତ୍ସବ ଆରମ୍ଭ ହଉଛି। ଆଜିକି 69 ବର୍ଷ ତଳେ ଏ ପୂଜା ଆରମ୍ଭ ହୋଇଥିଲା ଏବଂ ଏଜି କଲୋନୀରୁ ପୁରୁଣା ଲୋକ ସବୁ ଥିଲେ, ବହୁ ଗୁରୁଜନ ଲୋକ, ପୁରୁଣା ଲୋକ, ସେମାନେ ସବୁ ପୂଜା ଆରମ୍ଭ କରିକି ଯାଇଥିଲେ। ବର୍ତ୍ତମାନ ସେମାନେ ତ ବହୁତ ପୁରୁଣା ଲୋକ ଆଉ ନାହାନ୍ତି। ବର୍ତ୍ତମାନ ଯୋଉ ଯୁବକ ମାନେ ଅଛନ୍ତି ବା ନୂଆ ଲୋକ ସବୁ ଅଛନ୍ତି, ଆମର କଲୋନୀ ବାସିନ୍ଦା, ସେମାନେ ଆମେ ମିଶିକିରି ପୂଜାଟି ଅନୁମାନ ହଉଛି। ଆମର ଏଇ ମଣ୍ଡପରେ ପାଞ୍ଚଟି ପୂଜା ହୁଏ। ଗୋଟିଏ ପ୍ରଥମ ହେଲା ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ସରସ୍ୱତୀ ପୂଜା ହୁଏ। ଆଜିକି 69 ବର୍ଷ ହେଲା ପୂଜା ହଉଛି। ମୁଁ ମାଙ୍କ ଅନୁଷ୍ଠାନରେ ଆଜିକି 16 ବର୍ଷ ହେଲା ମୁଁ ମାଙ୍କ ଅନୁଷ୍ଠାନରେ ତାର ମାନେ ପରିଚାଳିତ ଅନୁଷ୍ଠାନରେ କର୍ମକର୍ତ୍ତା ହିସାବରେ ଅଛି ଏବଂ 2 ବର୍ଷ ହେଲା ମାଙ୍କ ଦୟାରୁ ଅନୁଷ୍ଠାନ ତରଫରୁ ମତେ ସୁଯୋଗ ମିଳିଛି। ମୁଁ ମାଙ୍କର କର୍ତ୍ତା ହଉଛି, ପାଞ୍ଚଟି ପୂଜାର କର୍ତ୍ତା ହୁଏ। ଏଥିପାଇଁ ମାଙ୍କର ଆଶୀର୍ବାଦରୁ ଆମର ବର୍ତ୍ତମାନ ଆଜି ମାଟି ତୋଳା ଆରମ୍ଭ ହଉଛି। ସବୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମର ଜନ୍ମାଷ୍ଟମୀ ମାଟି ଅନୁକୂଳ ହୁଏ ଏବଂ ନଈକୂଳରୁ ମାଟି ଅନୁକୂଳ ପରେ, ଗଣେଶ ପୂଜା ପରେ ମୂର୍ତ୍ତି ଆରମ୍ଭ ତିଆରି କରାଯାଏ ଏବଂ ଷଷ୍ଠୀ ଠାରୁ ଦଶହରା ଯାଏ ଆମର ପୂଜା ଅର୍ଚ୍ଚନା ହୁଏ। ଷଷ୍ଠୀ ପୂଜା, ସପ୍ତମୀ ପୂଜା ଏବଂ ଆମର ପ୍ରସାଦ ବି ବଣ୍ଟନ କରାଯାଏ 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ। ଏଇ ତ ଆମର 4 ନମ୍ବର ଦୁର୍ଗା ପୂଜାର କମିଟିର ତରଫରୁ ମୁଁ କହୁଛି।